ଆପଣ ଜଣେ ସମାଜସେବୀ ଆଜି ଆସି କାକରରୁଦ୍ରପୁରରେ ପହଞ୍ଚିଛନ୍ତି ଦଳିତ ସାହିରେ। ଆଉ କ'ଣ ଆଜି କାହାର ସମସ୍ୟା କ'ଣ ଅଛି? ଦଳିତ ସାହିରୁ ଗୋଟେ ଫୋନ୍ ଯାଇଥିଲା ଆମର ନିକଟ କାକରରୁଦ୍ରପୁର ପଞ୍ଚାୟତରେ ଦୁର୍ଯ୍ୟୋଧନ ଭୋଇ ଜଣେ କ୍ୟାନ୍ସର ପୀଡ଼ିତ, ଯେ ଆମେ ତାଙ୍କ ପାଖକୁ ଆସିଛୁ, କ'ଣ କ'ଣ ତାଙ୍କର ସମସ୍ୟା ଅଛି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ। ଯେହେତୁ ରାଜ୍ୟ ସରକାରଙ୍କୁ ସେମାନେ ଭୋଟ୍ ଦେଉଛନ୍ତି, ରାଜ୍ୟ ସରକାର ଯେତେବେଳେ ଭୋଟ୍ ପାଉଛନ୍ତି ଜନତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆମେ ଆସିଛୁ। ଆପଣ ଆସିବେ, ତାଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରିବି। ଯେ ଆପଣ ଆମକୁ ଫୋନ୍ କରିଥିଲେ, ଆପଣଙ୍କ ପାଖକୁ ଆମେ ଆସିଛୁ। ଆଜ୍ଞା ଯେ ଆପଣଙ୍କର କ'ଣ ହେଇଛି? ଆଜ୍ଞା, ମୁଁ ଦୁର୍ଯ୍ୟୋଧନ ଭୋଇ, କାକରରୁଦ୍ରପୁର ମୋ ଘର, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର। ମୋର କ୍ୟାନ୍ସର ପେସେଣ୍ଟ। ମୁଁ କ୍ୟାନ୍ସର ପେସେଣ୍ଟ ପରେ ମାଉଥ୍ କ୍ୟାନ୍ସର ହେଲା, ଲାଇଟ୍ ପଇଲା, ମେଡ଼ିସିନ ଖାଇଲି। ବର୍ତ୍ତମାନ ବୋନ୍କୁ ପଳେଇଛି। ନା ମୁଁ ସେଠି ଲାଇଟ୍ ପକାଇ ପାରୁଛି, ନା କେମୋ ନେଇପାରୁଛି। ଯେ ଆପଣଙ୍କୁ ରାଜ୍ୟ ସରକାର ବୀମା କାର୍ଡ ଦେଇଛନ୍ତି, ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଚିକିତ୍ସା ପ୍ରାଇଭେଟ ମେଡିକାଲ ହଉ ସରକାରୀ ମେଡିକାଲ ସବୁଠି ମାଗଣା ପାଇବେ। ଆପଣ ତାର ସୁଫଳ ପାଉଛନ୍ତି? ଆଜ୍ଞା, 5 ଲକ୍ଷ ଟଙ୍କା ଦେଇଥିଲେ, 5 ଲକ୍ଷ ସରିଗଲା। କେତେ ଦିନ ଭିତରେ ଆପଣଙ୍କର ସେ ଯୋଉ ମେଡିକାଲ ସାରିଦେଲା 5 ଲକ୍ଷ ଟଙ୍କାକୁ? ମୋର ବର୍ଷେ ହେଇନି, ସରିଗଲା। ଆହୁରି ଅଛି 4 ମାସ। 4 ମାସ ଯଦି ସରିଗଲା, ଏବେ ଅସୁବିଧା ଆପଣଙ୍କର କ'ଣ ହଉଛି? ଅସୁବିଧା କ'ଣ ନା, ମୁଁ ଔଷଧ ଖାଇପାରୁନି, କେମୋ ନେଇପାରୁନି, ଲାଇଟ୍ ପକାଇ ପାରୁନି। ଆଉ କାହିଁ ଛଟପଟ ହେଇକି ମରିବି। ତ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଆଜ୍ଞା, ଲୋକଙ୍କ ପାଇଁ, କିନ୍ତୁ ତାର ସୁଫଳ ଲୋକ ପାଉନାହାନ୍ତି। ତାହେଲେ ଆମେ ଭୋଟ ଦେଇଥିଲେ ସରକାରଙ୍କୁ, କ'ଣ ଏଇ କଷ୍ଟ ଭୋଗ କରିବା ପାଇଁକା? ହଁ, ଯେ ସରକାରଙ୍କୁ ଯେତେବେଳେ ଭୋଟ ଦେଇଥାନ୍ତି କିଛି ଆଶା ଭରସା ଦେଇ ଭୋଟ ଦେଇଥାନ୍ତି। ଆଜ୍ଞା, ଯୋଉ ଆଶା ଭରସା ଆଜି ତୁଟି ଯାଉଛି ସରକାରଙ୍କ ଆଜ୍ଞା, ପାଖରେ। ଯାଇଥିଲି, ମୋତେ 7,000 ଟଙ୍କା ଦେଇଥିଲେ। କିଏ ଦେଇଥିଲେ 7,000? କଲେକ୍ଟର ଅଫିସ ଯାଇଥିଲି, 7,000 ଟଙ୍କା ଦେଇଥିଲେ। ମାତ୍ର 7,000? 7,000। ଯେତେବେଳେ କଲେକ୍ଟର ଆପଣଙ୍କୁ 7,000 ଦେଲେ, ଏ ରାଜ୍ୟ ସରକାର ଯୋଉ ବିଧାୟକ ମାନଙ୍କୁ 3,45,000 କୁ ବୃଦ୍ଧି କରିଲେ। ଆଜ୍ଞା, ଯେ ଯଦି ବିଧାୟକ ଯଦି ନିଜ ନିର୍ବାଚନ ମଣ୍ଡଳୀରେ କୋଉ ଅବସ୍ଥାରେ ଲୋକ ଅଛନ୍ତି ଜାଣୁନାହାନ୍ତି, ତାହେଲେ ଆପଣ 7,000 ଟଙ୍କା କେତେ ଥର ଗଲେ ଆପଣଙ୍କ କଲେକ୍ଟର ଅଫିସ କି ପାଇବାକୁ ହେଲେ? ମୁଁ ଅନୁମାନ 20 ଥର ଖଣ୍ଡେ ଯାଇଛି। 20 ଥର ଗଲା ପରେ କଲେକ୍ଟର ଦେଲେ 7,000। 7,000। କିନ୍ତୁ ଏବେ 7,000 ଟଙ୍କା ଦେଇଛନ୍ତି, କିନ୍ତୁ ବିଧାୟକଙ୍କର 3,45,000 ଯାଇକି ବୃଦ୍ଧି କରିଦେଲେ। ତାଙ୍କର ଦରମା ହେଇଗଲା ସେତକ, ଅନ୍ୟମାନଙ୍କୁ ସବୁ ପଇସା ବଢ଼େଇ ଦେଉଛନ୍ତି, ଆମେ ଗରିବ ଲୋକ ମରୁଛୁ। ଯେ ଆପଣଙ୍କ ସ୍ୱାମୀ କି କ୍ୟାନ୍ସର ହେଇଛି, ଛୋଟ ପିଲାଟି ପାଠ ପଢ଼ିବ, ତାଙ୍କର ଚିକିତ୍ସା ପାଇଁ ବୀମା କାର୍ଡ ପଇସା ସରିଗଲାଣି, ଆଉ 4 ମାସ ଅଛି ବର୍ଷେ ହେବାକୁ, କାର୍ଡରୁ ପଇସା ସରିଲାଣି। ଏବେ ଅସୁବିଧା କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର? କଟା ହେଇକି ବି ସବୁ ଯାଇଛି ଏଠୁ। ହଁ, କଟା ହେଇକି ବି ସବୁ ଲାଇଟ୍ ବି ପଡ଼ିବାକୁ କାର୍ଡରେ ପଇସା ନାହିଁ। ଏବେ ରାଜ୍ୟ ସରକାର ଯୋଉ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଲୋକଙ୍କ ପାଇଁ ଏନେ କହିଲେ ଭତ୍ତା ବୃଦ୍ଧି କରିବା, ତା ବି ମିଳିଲା ନାହିଁ। ରେସନ କାର୍ଡ କାଟି ଦିଆଗଲାଣି, ଆପଣଙ୍କ ସ୍ୱାମୀଙ୍କର ବର୍ଷେ ହେଇନି, କାର୍ଡରୁ ପଇସା ସରିଗଲାଣି। ଏବେ କେମୋ ଦେବାକୁ ପଇସାର ଅଭାବ, ଏ ନେଇ ସରକାରକୁ କ'ଣ କହିବେ? କ'ଣ କହିବି, ତା ତ ବର୍ଷେ ପୁରିନି, କାର୍ଡରୁ ଟଙ୍କାଟା ଖର୍ଚ୍ଚ କରିକି 10 ଟଙ୍କାର କାଟୁଛନ୍ତି। ସେଠି ବି ଆମେ ମୁହଁ ଖୋଲି କହିପାରୁନୁ। ଯେ ଏବେ ଯେତେବେଳେ ବିଧାୟକଙ୍କର 3,45,000 ଟଙ୍କା ବୃଦ୍ଧି କଲେ, ଯେ ଯଦି ନିର୍ବାଚନ ମଣ୍ଡଳୀରେ ଆପଣମାନେ ସୁରକ୍ଷିତ ନୁହନ୍ତି, ଆପଣ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ, ରାଜ୍ୟ ସରକାର ମାତ୍ର ଦେଲେ 7,000 ଟଙ୍କା ଜିଲ୍ଲାପାଳଙ୍କ ମାଧ୍ୟମରେ 20 ଥର ଗଲା ପରେ, ତାହେଲେ ଯଦି 3,45,000 ଟଙ୍କା ବୃଦ୍ଧି କରାହେଲା ବିଧାୟକଙ୍କର, ତାହେଲେ ଏଇ ଯୋଉ ଜନତା ଭୋଟ ଦେଲେ, ଏ ଭୋଟ ଦେବାର ମୂଲ୍ୟ ଆଉ ରହିଲା କ'ଣ? ଯଦି ବିଧାୟକକୁ 3,45,000 ଦିଆହେଲା, ସେ ନିର୍ବାଚନ ମଣ୍ଡଳୀରେ ଆଜି ଜନତା ଅସୁବିଧାରେ ଅଛନ୍ତି, ତାହେଲେ 3,45,000 ଟଙ୍କା ବୃଦ୍ଧି କଲେ କାହାର ଲାଭ ହେଲା? ଯେଉଁ ବିଧାୟକ ପରିବାରର ଲାଭ ହେଲା, କିନ୍ତୁ ଯିଏ ଭୋଟ ଦେଇ ସରକାର ଗଢ଼ିଲେ ସିଏ ଆଜି ଅସୁବିଧାର ସମ୍ମୁଖୀନ ହେଲେ। ଦେଖିଲେ ଆଜ୍ଞା, ଆପଣ 3,45,000 ଟଙ୍କା ବୃଦ୍ଧି କଲେ, ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ କାକରରୁଦ୍ରପୁର ପଞ୍ଚାୟତର ଦୁର୍ଯ୍ୟୋଧନ ଭୋଇ, କାର୍ଡରୁ ପଇସା ସରିଗଲାଣି 5 ଲକ୍ଷ ଟଙ୍କା ବର୍ଷେ ନ ହେବା ପୂର୍ବରୁ, କିନ୍ତୁ ଏବେ କେମୋକୁ ପଇସା ନାହିଁ, ଚିକିତ୍ସାର ଅଭାବ, ପଇସା ନାହିଁ। ନା ଏ ନିର୍ବାଚନ ମଣ୍ଡଳୀର ବିଧାୟକ ଦିନେ ଆସିନାହାନ୍ତି, କି ଦିନେ ବୁଝିନାହାନ୍ତି, କି ଜାଣିନାହାନ୍ତି।
ताले इटी 3,45,000 वृद्धि पाइले विधायक जनता कौन लाभ है जी सरकार गढ़िले से आज असुविधार सम्मुखीन हेले आम ए भिडटी प्रसारण कलापर जदि राज्य सरकार गुरुत्वर सहित न नेबे दुर्योधन बही काकरद्रपुर आसी न पहुँची चिकित्सार सुविधा न करेंगे ताले आगामी दिन में एटा भयावह हम कहीं ना विधायक जदि वृद्धि है सी निर्वाचन मंडल में केते लोक असुविधार सम्मुखीन होती कि मेडिकल हो कार रेशन कार्ड हो कार विभिन्न प्रकार हो कार पिला पाठपढ़ा हो आउ से निर्वाचन मंडल में यदि अत्यधिक गरीबटी अच्छी तार स्वामी मरी जाइए से निर्वाचन मंडल में दिखाई इनकम सर्टिफिकेट 1,00,000 टंका जहाँकि पिलांकर पाठ पढ़ाई जिते अच्छी शिशु सुरक्षा आयोगर 70,000 टंका भितर देले पिलांकर पाठ पढ़ा अच्छी कि ये निर्वाचन मंडल 1,00,000 टंकार व्यवधान दिखाई ताले जहाँकि योजना होची कागज पत्र किंतु योजना प्रकृत में लोक पहुँचुनी तो ये भिडटी देखला आमर विश्वास अच्छी राज्य सरकार गुरुत्व नेबे काकरद्रपुर पंचायत बालियंता ब्लॉक खोर्धा जिला दुर्योधन भईरे पहुँचे जो कैंसर रे केमो देवा अर्थ बाधक सारी व्यवस्था करेंगे परिवार छोट पिलाटी झीटी केमी पाठ पढ़ो परिवार केमी चलो ता व्यवस्था कले आम समाजसेवी खुशी हबू। नमस्कार।